ଅନୁଗୁଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଦୟନୀୟ ଅବସ୍ଥାରେ ଶିଳ୍ପ ସମୃଦ୍ଧ ଜିଲ୍ଲାର ଡାକ୍ତରଖାନା, 5ଟି ଜିଲ୍ଲାର ଲୋକେ ନିର୍ଭର କରୁଥିବା ହସ୍ପିଟାଲରେ ନାନା ଅବ୍ୟବସ୍ଥା, ଉତ୍ତମ ସେବା ନାଁରେ ମିଛ ପ୍ରଚାରର ପର୍ଦ୍ଦାଫାଶ। ଶିଳ୍ପ ସମୃଦ୍ଧ ଜିଲ୍ଲା ଏଠାକାର ହସ୍ପିଟାଲ ବିଲ୍ଡିଂକୁ ବାହାରୁ ଦେଖିଲେ ତ ଚକାଚକ ଲାଗିବ ସବୁ ଠିକ୍ଠାକ୍, କିନ୍ତୁ ଏଠାକୁ ଆସୁଥିବା ରୋଗୀ ହିଁ ଜାଣନ୍ତି ପ୍ରକୃତ ହାଲ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହା ଉପରେ ନିର୍ଭର କରନ୍ତି ଅନୁଗୁଳ ସମେତ ପଡ଼ୋଶୀ ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାର ଲୋକେ। ପ୍ରତିଦିନ ଆସନ୍ତି ହଜାର ହଜାର ସଂଖ୍ୟାରେ ରୋଗୀ, କିନ୍ତୁ ଚିକିତ୍ସା ପାଇଁ ନାହାନ୍ତି ଆବଶ୍ୟକ ସଂଖ୍ୟାରେ ଡାକ୍ତର। ଏଠି 77ଟି ଡାକ୍ତର ପଦବୀ ଥିବାବେଳେ ଅଛନ୍ତି ମାତ୍ର 46 ଜଣ ଡାକ୍ତର, ସେମାନଙ୍କ ମଧ୍ୟରୁ 22 ଜଣ ଡାକ୍ତର ହେଉଛନ୍ତି ଅନୁପସ୍ଥିତ। ବିଭିନ୍ନ ପରୀକ୍ଷା ପାଇଁ ଥିବା ଉପକରଣ ଚଳାଇବାକୁ ନାହାନ୍ତି ଅଭିଜ୍ଞ କର୍ମଚାରୀ। ଚିକିତ୍ସାଳୟ ହେବା ଦିନଠାରୁ କେବେ ବି ଏଠି ଅସ୍ଥିଶଲ୍ୟ ଅପରେସନ୍ ହୋଇନାହିଁ। ହୃଦରୋଗୀଙ୍କ ପାଇଁ ଇକୋ ଓ TMT ପରୀକ୍ଷାର କୌଣସି ସୁବିଧା ନାହିଁ। ହାଡ଼ ଯେଉଁ ମୋଡ଼ି ହେଇକିନି ପଡ଼ିଲି ସାଇକେଲରୁ, ଇଏ କହିଲେ ଟ୍ରିଟମେଣ୍ଟ କଲେ ଯେ ମେଡ଼ିସିନ ଖାଉଛି, ଆଉ କହିଲେ ଏକ୍ସରେ କଲି, ହେଠୁ କହିଲେ 7 ଦିନ ପରେ ଆସିବ, ଆଉ ଆଜି ଆସିଲିନି 5:30ରୁ ବ୍ଲଡ଼ ବାହାରୁଛି ପାଟିରୁ। ସେଇଦିନ ଆସି ସାର୍କୁ ଦେଖିଲାନି ପ୍ରଥମ କିନି ଆଇଛି, ଆଉ ଏଇ 5:30 ଆଉ କିଛି ଗୋଟେ ବସିଛୁ, କେତେବେଳେ ଆସିଲେ ସାର୍ ଦେଖେଇବୁ ବୋଲି। 1 ଘଣ୍ଟା ହେଲା ମ୍ୟାମ୍, ଗାଡ଼ି ଧକା କରିଦେଇଛି ବାଇକ୍, କାଲି ରାତିରେ ପୋଡ଼ାଜଳା ରୋଗୀଙ୍କ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ସୁବିଧା ନାହିଁ। ବିଭାଗରେ ଥିବା ଏସି ଖରାପ ଥିବାରୁ ଏଠି ଚିକିତ୍ସାଧୀନ ରୋଗୀ କେବଳ ଯନ୍ତ୍ରଣାରେ ଛଟପଟ ହୁଅନ୍ତି। ଟ୍ରୋମା କେୟାର ୟୁନିଟ୍ ନାଁରେ ଅଛି କେବଳ ଏ ସୁନ୍ଦର କୋଠା, କିନ୍ତୁ ଆବଶ୍ୟକ ଯନ୍ତ୍ରାଂଶ ନଥିବାରୁ ବିଭାଗ କେବେ ଆରମ୍ଭ ହେବ କାହାରିକୁ ଜଣାନାହିଁ। ଅଭିଯୋଗ ହେଉଛି କେବଳ ଦଳୀୟ ଚାନ୍ଦା ଓ ଠିକାଦାର ପୋଷିବା ପାଇଁ ନୂଆ କୋଠା ନିର୍ମାଣ କରି ଛାଡ଼ ଦିଆଯାଉଛି। ବାରମ୍ବାର କହୁଛନ୍ତି ତମେ ଠିକ୍, ତମ ଭିତରକୁ କିଏ ଆସିଲା, ଆସିବା ପାଇଁ କିଏ କହିଲା, ତମେ କାହିଁ ଭିତରକୁ ଆସୁଛ, ତମେ ଲାଇନ୍ରେ ଆସ, ଆଗ ରେଜିଷ୍ଟ୍ରେସନ୍ କର, ତାପରେ ଡକ୍ଟର ଆସ। ଏମିତି ଆର ସିରିୟସ୍ ଲୋକ ଗୁଡ଼ା ଆଗ ରେଜିଷ୍ଟ୍ରେସନ୍ କରିବେ ନା ଆଗ ଡକ୍ଟର ଟ୍ରିଟମେଣ୍ଟ କରିବେ, କାହିଁ ଡକ୍ଟର ଟ୍ରିଟମେଣ୍ଟ କରିକି ତମେ ରେଜିଷ୍ଟ୍ରେସନ୍ କରଉନ, ଏତ ରେଜିଷ୍ଟ୍ରେସନ୍ ହେଇକିରି ଗଲାବେଳକୁ ସିରିଆଲ୍ ଗଲାବେଳକୁ ସେ ଲୋକଟା ମରିଯାଇଥିବ। ହଁ, ବ୍ୟବହାର ହେଉନି ଠିକ୍ରେ, ଏଠି ସିକ୍ୟୁରିଟିବାଲାଙ୍କର ବେଶୀ ମିସ୍ବ୍ୟବହାର ହେଉଛି। ଏବଂ ରୋଗୀ ସଂଖ୍ୟାକୁ ଦେଖିକରି ଏ ଡାକ୍ତରଖାନାରେ ଏଭଳି ସୁବିଧା ରହିବା କଥା ତାହା ହେଇପାରିନାହିଁ। ଉଦାହରଣ ସ୍ୱରୂପ ସବୁବେଳେ ଡାକ୍ତର ସମସ୍ୟା ଲାଗି ରହିଛି। ଆମର ଯେଉଁ ନର୍ମ ଅଛି ଯେ ରୋଗୀ ସଂଖ୍ୟା କେତେ ହେଲେ ଡାକ୍ତର ସଂଖ୍ୟା କେତେ ହେବେ, ତାକୁ ଦୃଷ୍ଟିକୋଣରେ ଦେଖିଲା ବେଳକୁ ସବୁବେଳେ 30% 30% ଡାକ୍ତର ଅଭାବ ରହୁଛନ୍ତି। ଯେଉଁମାନେ ସରକାର କହୁଛନ୍ତି ଯେ ଆମେ ସବୁ ଡାକ୍ତର ଦେଲୁ, ଏମାନେ MBBS ଡାକ୍ତର ଗୁଡ଼ିକ ଯେଉଁମାନେ ଆସୁଛନ୍ତି ସେମାନେ ପୁଣି PG ପଢ଼ିବା ପାଇଁ ସେମାନେ ପଢ଼ାଉଛନ୍ତି, ତାପରେ ପୋଷ୍ଟ PG ଡାକ୍ତରମାନଙ୍କୁ ଦିଆହେଉଛି, ସେମାନେ ବର୍ଷେ ପରେ ପଳାଉଛନ୍ତି। ତେଣୁ ଏଠି ଡାକ୍ତରଙ୍କ ସମସ୍ୟା ବର୍ଷ ତମାମ ଲାଗି ରହିଛି। ଦ୍ୱିତୀୟ କଥା ହେଲା, ଏଠାରେ ସେଭଳି କିଛି ଆମର ଟ୍ରମା କେୟାରର ଅଭାବ ରହିଛି, ବର୍ନ କେୟାର ୟୁନିଟ୍ ନାହିଁ, ଯାହାଫଳରେ କି ବହୁତ ରୋଗୀ ବାଧ୍ୟ ହୋଇକରି ସେମାନେ କଟକ ସ୍ଥାନାନ୍ତର ହେଉଛନ୍ତି। ମୁଖ୍ୟ ଚିକିତ୍ସାଳୟରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଏଥିସହ ବ୍ଲଡ଼ ବ୍ୟାଙ୍କରେ ନାନା ଅବ୍ୟବସ୍ଥା, ପୁଣି ଯେଉଁ ଡାକ୍ତର ଓ କର୍ମଚାରୀ ଅଛନ୍ତି ସେମାନେ ଠିକ୍ ସମୟରେ ଆସନ୍ତି ନାହିଁ। ପରୀକ୍ଷା କରାଇବା ପାଇଁ ରୋଗୀଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ହୁଏ, ପରୀକ୍ଷା ରିପୋର୍ଟ ଆସିବା ପରେ ଆଉ ମିଳେ ନାହିଁ ଡାକ୍ତରଙ୍କ ଦେଖା। ସରକାରୀ ଡାକ୍ତରଖାନାରେ ମାଗଣାରେ ଔଷଧ ଦିଆଯାଉଥିବା ବେଳେ ଏଠି ଡାକ୍ତର ଲେଖୁଥିବା ମେଡିସିନ୍ ନିରାମୟ କେନ୍ଦ୍ରରେ ମିଳୁନଥିବା ଅଭିଯୋଗ ହେଉଛି। ଆଣ୍ଟିବାୟୋଟିକ୍ ଔଷଧ ଝିଅ ପାଇଁ ଆଖି କାନ ସେ ଦେଇଛି ଦେଇଛି ଚିଠା, ଏଠୁ କହିଲେ ମିଳିଲାନି। ଏଠି ଯେଉଁ ଆସିଲ ଯେଉଁ ଡାକ୍ତର ଯେଉଁ ଚିଠା ନେଇକି ଏଠି କ'ଣ କହିଲେ? ଏଠି କହିଲେ ନାହିଁ ନା ମେଡ଼ିସିନ୍, କହିଲେ ମେଡ଼ିସିନ୍ ନାହିଁ, ଏଠି ଯେଉଁଠି ହେଲେ ବାହାରୁ କିଣିକି ନେବାକୁ ପଡ଼ିବ। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ଅନୁଗୁଳ ଜିଲ୍ଲାର ପ୍ରାୟ ସବୁ ଡାକ୍ତରଖାନାରେ ଏମିତି ଅବ୍ୟବସ୍ଥା। ଜିଲ୍ଲାରେ ଆବଶ୍ୟକ ଡାକ୍ତର ସଂଖ୍ୟା 488 ହୋଇଥିବା ବେଳେ ଅଛନ୍ତି ମାତ୍ର 249 ଜଣ ଡାକ୍ତର। ଅନୁଗୁଳରୁ ଭିଡ଼ିଓ ଜର୍ନାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।